ମୋ ପୁଅର ଦେହ ଟିକେ ଖରାପ, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛି, ମୋ ଛୁଆର ଦେହ ଆରୋଗ୍ୟ କରିଦିଅନ୍ତୁ। ଦୃଶ୍ୟ ଦେଖୁଛନ୍ତି, ଜଣେ ଦଣ୍ଡ ପ୍ରଣାମ କରି କରିକି ଆସୁଛନ୍ତି କାଳିଆ ପାଖକୁ। ବର୍ଷା ଯେଉଁଭଳି ଭାବରେ ଏଠି ହେଇଛି, ନିହାତି ପକ୍ଷରେ ପ୍ରତିକୂଳ ପରିବେଶରେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ମା ଆସିକି ପହଞ୍ଚିଛନ୍ତି, ଦଣ୍ଡ ପ୍ରଣାମ କରି କରିକି ଯାଉଛନ୍ତି, ଆଖିରେ ଆଖି ଲୁହ, କ'ଣ ଭିତରେ ଅଛି ସେ ତ କହିବା ଅସମ୍ଭବ, ଆମେ ନେବା ମଧ୍ୟ ପ୍ରତିକ୍ରିୟା। ଏବଂ ଗୋଡ଼ିଟିଏ ରଖି ଚିହ୍ନ ଦେଇ ଦେଇ ଯାଉଛନ୍ତି, ପୁରା ଓଦା ସଡ଼ବଡ଼ ହୋଇଛନ୍ତି, କାଦୁଅରେ ଲଟପଟ ହୋଇଛି ପିନ୍ଧା ପୋଷାକ, ତା ଭିତରେ ବି ଏ ଯେଉଁ ଭାବଧାରା ଏଠି ପ୍ରକାଶ ହେଉଛି। ପ୍ରତ୍ୟେକ ଦିନ ଆମେ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥାଏ, କଥା ହେଇଥାଏ, ତାରି ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ, ଯିଏକି ଆପଣ ଦେଖୁଛନ୍ତି ସିଂହଦ୍ୱାରରେ। ସିଂହଦ୍ୱାରରେ ଯେହେତୁ ଦ୍ୱାର ପିଟା ସରିଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଏଠି ଏ ଭକ୍ତଙ୍କୁ ଦେଖିଲେ ମଧ୍ୟ ଭିନ୍ନ ଏକ ବାତାବରଣ, ଭିନ୍ନ ଏକ ପରିବେଶ ସୃଷ୍ଟି ହେଉଛି। ଏବଂ ଆପଣ ଦେଖୁଛନ୍ତି ଯେ ସିଂହଦ୍ୱାର ସେଡ୍ ଭିତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସୁଛନ୍ତି। ମା ଟିକିଏ କଥା ହେବା, କେଉଁଠୁ ଆସିଛନ୍ତି, କେମିତି କ'ଣ, କାଳିଆ ପାଖରେ କ'ଣ ରହିଛି ମନସ୍କାମନା? ମୁଁ ଟାଙ୍ଗୀ ଭଟି ମୁଣ୍ଡାରୁ ଆସିଛି। କେଉଁଠୁ ଆଜ୍ଞା? ଟାଙ୍ଗୀ ଭଟି ମୁଣ୍ଡା। ଆଜ୍ଞା, ଟାଙ୍ଗୀରୁ। ହଁ, ନା ନା, କ'ଣ ଆଜ୍ଞା? ମୋ ନାଁ ପିନାକୀ ଜେନା। ଆଜ୍ଞା, କ'ଣ ଏତେ ଲୁହରେ ଆପଣ ପୁରା ଏମିତି ଭିଜିଛନ୍ତି, ଏବଂ ଇଆଡ଼େ ଏତେ ବର୍ଷା ମଧ୍ୟ, ତା ଭିତରେ ବି ଆପଣ ଏତେ କଷ୍ଟ କରିକି ଦଣ୍ଡ ପ୍ରଣାମ କରିକରି ଆସୁଛନ୍ତି? ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଦେଇଛି। ପ୍ରଭୁ ଜଗନ୍ନାଥ, ମୋ ପୁଅର ଦେହ ଟିକେ ଖରାପ, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛି, ମୋ ଛୁଆର ଦେହ ଆରୋଗ୍ୟ କରିଦିଅନ୍ତୁ। କ'ଣ ହେଇଛି ମା ଛୁଆ? ତାର ଟିକେ ତଣ୍ଟିରେ ଟିକେ ପ୍ରୋବ୍ଲେମ୍ ଅଛି, ସେ ତଣ୍ଟିରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ଦଣ୍ଡ ପ୍ରଣାମ କରିକି ଆସିଛି। କେତେ ବାଟରୁ ମା ଆସିଲେଣି? ସମୁଦ୍ରକୂଳ ପାଖରୁ। କୋଉଠୁ? ଭଟିମୁଣ୍ଡାରୁ ଏମିତି ଆସିଛନ୍ତି? ନାଇଁ, ଏଇଠୁ ସମୁଦ୍ରକୂଳ ପାଖରୁ ଆସିଛି। ମହାପ୍ରଭୁ କରନ୍ତୁ ଆପଣଙ୍କର ଯେଉଁ ମନସ୍କାମନା ରହିଛି ତାହା ପୂରଣ ହେଉ। ଆପଣଙ୍କର ଯେହେତୁ ଆପଣ ଆସିକି କାଳିଆ ପାଖରେ ସମର୍ପିତ ହେବାର କଥା କହିଛନ୍ତି, ସେ ସମର୍ପଣ ଭାବ ଯୋଗୁଁ ଆପଣଙ୍କର ଯାହା ବି ପୁଅର ଯାହା ବି ହେଇଛି ତାହା ଭଲ ହୋଇଯାଉ। ଇଏ ହେଉଛନ୍ତି ଜଣେ ଭକ୍ତ ଯିଏକି ଟାଙ୍ଗୀରୁ ଆସିଛନ୍ତି, କିନ୍ତୁ ଯେହେତୁ ପୁଅର ଦେହ ଖରାପ ଅଛି, ମନସ୍କାମନା ନେଇକି ଆସିଛନ୍ତି, ଦଣ୍ଡ ପ୍ରଣାମ କରିକରି ଆସିଛନ୍ତି, ପୁରୀ ସମୁଦ୍ରକୂଳଠାରୁ ବିଭିନ୍ନ ରାସ୍ତା ଦେଇ ଯେଉଁ ଭାବରେ ଆସିଛନ୍ତି, ଏଭଳି ବର୍ଷାର ପରିବେଶ, ତା ସହିତ ବିଭିନ୍ନ ସ୍ଥାନରେ ବନ୍ଧୁର ରାସ୍ତା, ଖଣ୍ଡିଆ ଖାବରା ରାସ୍ତା ମଧ୍ୟ ଅନେକ ଜାଗାରେ ଅଛି, ସେ ଗୋଡ଼ି ବାଜିବା ବା କିଭଳି ଭାବରେ ତା ଭିତରେ ବି ଆସିବା, ଦଣ୍ଡ ପ୍ରଣାମ କରିକରି, ନିହାତି ପକ୍ଷରେ ଏକ ଯନ୍ତ୍ରଣାଦାୟକ ଅନୁଭୂତି। ତା ଭିତରେ ମଧ୍ୟ କାଳିଆ ପାଖରେ ସମର୍ପଣ ଅଛି ଏବଂ ବିଶ୍ୱାସ ଅଛି ଯେ ପୁଅର ଦେହ ଭଲ ହୋଇଯିବ, ଏବଂ ସେଥିପାଇଁ ଏ ପୀଠର ମହାତ୍ମ୍ୟ ଥାଏ ଯେ ସମସ୍ତଙ୍କର ସେଇ ବିଶ୍ୱାସ ଥାଏ ଯେ କିଛି ନା କିଛି ଯାହା ମନସ୍କାମନା ଅଛି ପୂରଣ ହେବ। ତା ପୂର୍ବରୁ ମଧ୍ୟ ଆଉ ଜଣେ ଯାଉଥିଲେ ଦଣ୍ଡ ପ୍ରଣାମ କରିକରି, ବୋଧହୁଏ ସମ୍ପର୍କୀୟ ହେବେ ତାଙ୍କର, ଉଭୟ ବୋଧେ ଆସିଛନ୍ତି, ବନାସି ଏଛନ୍ତି, ପୁଅର ଆରୋଗ୍ୟ କାମନା କରୁଛନ୍ତି। ନିହାତି ପକ୍ଷରେ ଇଏ ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରେ।